କବିତାର ଶୀର୍ଷକ ବୃଥା ଅନ୍ୱେଷଣ। ଦୁଃଖ ତୁମକୁ ତ ଦେଖିଛି ଫୁଟପାଥର ଛିଣ୍ଡା ହେଁସ ତଳର ଦରୋଟି ନିଶ୍ୱାସରେ, କ୍ଷୀଣ ହୋଇ ଜଳୁଥିବା ସେହି ଅସଂଖ୍ୟ ଜୀବନ ଦୀପରେ। ଦୁଃଖ ତୁମକୁ ତ ଦେଖିଛି ଫୁଟପାଥର ଛିଣ୍ଡା ହେଁସ ତଳର ଦରୋଟି ନିଶ୍ୱାସରେ, କ୍ଷୀଣ ହୋଇ ଜଳୁଥିବା ସେ ଅସଂଖ୍ୟ ଜୀବନ ଦୀପରେ। ପୁଣି କାହିଁକି ତୁମକୁ ଖୋଜେ ମୋ କଂକ୍ରିଟର ମଜବୁତ ଛାତ ତଳେ। ଦୁଃଖ ତୁମକୁ ତ ଦେଖିଥିଲି ହୋଟେଲ ପଛର ସେ ଅଇଁଠା ଛତ୍ରରେ, ତୁମକୁ ତ ଦେଖିଥିଲି ହୋଟେଲ ପଛର ସେ ଅଇଁଠା ଛତ୍ରରେ, କୁକୁର ଓ ମଣିଷର ଭବ୍ୟ ଭୋଜନ ଆସରେ। ପୁଣି କାହିଁକି ଖୋଜେ ମୋ ଥାଇ କଣ୍ଟିନେଣ୍ଟାଲର ବାହ୍ୟ ଆଡ଼ମ୍ବରେ। ପୁଣି କାହିଁକି ଖୋଜେ ମୋ ଥାଇ କଣ୍ଟିନେଣ୍ଟାଲ ବାହ୍ୟ ଆଡ଼ମ୍ବରେ। ଦୁଃଖ ତୁମକୁ ତ ଆହୁରି ବୁଝିଥିଲି ଜରାଶ୍ରମ ଓ ଅନାଥାଶ୍ରମର ସେ ନିର୍ଜନ ଦ୍ୱିପ୍ରହରେ। କମ୍ପି ଯାଉଥିଲା କାନ ଅକୁହା ଆର୍ତ୍ତ ବେଦନା ସମୂହରେ, କମ୍ପି ଯାଉଥିଲା କାନ ଅକୁହା ଆର୍ତ୍ତ ବେଦନା ସମୂହରେ। ପୁଣି କାହିଁକି ଖୋଜେ ତୁମକୁ ମୋ ବନ୍ଧୁ ପରିବାର ଆଉ ସ୍ୱଜନ ମେଳରେ, ମୋ ବନ୍ଧୁ ପରିବାର ଓ ସ୍ୱଜନ ମେଳରେ। ଦୁଃଖ ତୁମକୁ କେତେ ଯେ ନ ଦେଖିଛି, ନିଜଠୁ ବାହାରି ଯେବେ ବୁଲିଛି ଗଳିରୁ ଗଳି। ଏବେ ନିଜକୁ ବୁଝାଏ ଏକାନ୍ତରେ, ଦୁଃଖ ହୁଏତ ସଚରାଚର, କିନ୍ତୁ ନିଷ୍ଠୁର ଅସହାୟତା ଭିତରେ ତୁମର ରୂପ କେତେ ସ୍ପଷ୍ଟ ଓ କରୁଣ ସତେ, ତୁମର ରୂପ କେତେ ସ୍ପଷ୍ଟ ଓ କରୁଣ ସତେ।